ହରେ କୃଷ୍ଣ। ଅକ୍ଷୟ ଶବ୍ଦର ଅର୍ଥ ହେଉଛି ଯାହାର କେବେ କ୍ଷୟ ନାହିଁ। ତୃତୀୟା ଶବ୍ଦର ଅର୍ଥ ହେଉଛି ତୃତୀୟ ଦିନ। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟ ଦିନକୁ ଅକ୍ଷୟ ତୃତୀୟା କିମ୍ବା ଅକ୍ଷି ତୃତୀୟା ବୋଲି ଆମେ କହିଥାଉ। ଏହି ଅକ୍ଷି ତୃତୀୟା ଦିନଟି ଅତ୍ୟନ୍ତ ପବିତ୍ର। ଏହି ଦିନ ଆପଣ ଯଦି କାହାଠାରୁ କିଛି ଜ୍ଞାନ ଅର୍ଜନ କରୁଛନ୍ତି, ତାହେଲେ ଆପଣଙ୍କର ଜ୍ଞାନ ଅକ୍ଷୟ ହେଇକିନି ରହିବ। ଆଉ ଏହି ଦିନ ଆପଣ ଯଦି ବିନମ୍ରତାର ସହିତ କାହାକୁ କିଛି ଦାନ ଦକ୍ଷିଣା କରୁଛନ୍ତି, ଆପଣଙ୍କର ଦାନ ଦକ୍ଷିଣାର ମୂଲ୍ୟ ବି ଅକ୍ଷୟ ହେଇକି ରହିବ। ଏହି ଅକ୍ଷୟ ତୃତୀୟା ଦିନଟିର ମହତ୍ତ୍ୱ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆସନ୍ତୁ, ଆଉ ଡେରି ନ କରିକି ଜାଣିବା ଏହି ଅକ୍ଷୟ ତୃତୀୟା ଦିନର ଭୂମିକା କ'ଣ, ଏହାର ମହତ୍ତ୍ୱ କ'ଣ। ପ୍ରଥମରେ, ବୃନ୍ଦାବନ ନାମ ଶୁଣିଲେ ହିଁ ଆପଣ ସମସ୍ତଙ୍କ ମନରେ ଏଇଆ ଆସେ କି ଆମେ ବାଙ୍କେ ବିହାରୀ ଲାଲକୁ ଦର୍ଶନ କରିବା। କିନ୍ତୁ ବର୍ଷର ଗୋଟିଏ ଦିନ, ଏହି ଅକ୍ଷୟ ତୃତୀୟା ଦିନ ଭଗବାନଙ୍କର ମୁଖ ଦର୍ଶନ ହୋଇନଥାଏ। କେବଳ ଗୋଟିଏ ଦିନ ସମସ୍ତଙ୍କୁ ସୁଯୋଗ ମିଳିଥାଏ ଭଗବାନଙ୍କର ଚରଣ ଦର୍ଶନ ପାଇଁ। ଦ୍ୱିତୀୟରେ, ଏହି ଅକ୍ଷୟ ତୃତୀୟା ଦିନରେ ସମସ୍ତ ଯୁଗର ଆରମ୍ଭ ହୋଇଥିଲା। ସତ୍ୟଯୁଗ, ଦ୍ୱାପର ଯୁଗ, ତ୍ରେତୟା ଯୁଗ ଓ କଳିଯୁଗର ଆରମ୍ଭ ଏହି ଅକ୍ଷୟ ତୃତୀୟା ଦିନ ହିଁ ହୋଇଥିଲା। ତୃତୀୟରେ, ମାତା ଗଙ୍ଗା ଆମମାନଙ୍କର ଉଦ୍ଧାର ନିମନ୍ତେ ସ୍ୱର୍ଗପୃଷ୍ଠରୁ ଧରାପୃଷ୍ଠକୁ ଅକ୍ଷୟ ତୃତୀୟା ଦିନ ହିଁ ଆସିଥିଲେ। ଚତୁର୍ଥରେ, ଭଗବାନଙ୍କର ଷଷ୍ଠ ଅବତାର ପରଶୁରାମ ଏହି ଅକ୍ଷୟ ତୃତୀୟା ଦିନ ହିଁ ଆବିର୍ଭାବ କରିଥିଲେ ଓ ଏହି ଅକ୍ଷୟ ତୃତୀୟା ଦିନ ହିଁ ତାଙ୍କର ଜନ୍ମ ହୋଇଥିଲା। ପଞ୍ଚମ, ଆଜି ଭଳି ଦିନରେ ଭକ୍ତ ସୁଦାମା ତାଙ୍କର ପ୍ରିୟ ମିତ୍ର ଶ୍ରୀକୃଷ୍ଣଙ୍କ ପାଖକୁ ଯାଇଥିଲେ ଓ ମୁଠେ ଚାଉଳ ନେଇକି ଯାଇଥିଲେ। ଏଇଥିରୁ ଆମକୁ କ'ଣ ଶିକ୍ଷା ମିଳୁଛି? ଭଗବାନ କେବେ ଧନୀ ଗରିବ ଦେଖନ୍ତିନି। ଯଦି ଭଗବାନଙ୍କୁ ଆପଣ ଭକ୍ତି ଆଉ ଭାବରେ ମୁଠେ ଖୁଦ ବି ଦିଅନ୍ତି ନା, ଭଗବାନ ତାକୁ ଅର୍ପଣ କରିଦିଅନ୍ତି। ଯେଉଁମାନେ ଏହି ଅକ୍ଷୟ ତୃତୀୟାର ମହତ୍ତ୍ୱ ଜାଣିନାହାନ୍ତି, ଆପଣ ସମସ୍ତଙ୍କୁ ଏ ଭିଡ଼ିଓଟି ସେୟାର କରନ୍ତୁ, ଯେଉଁଦ୍ୱାରା କି ସମସ୍ତେ ଜାଣନ୍ତୁ ଅକ୍ଷୟ ତୃତୀୟାର ମହତ୍ତ୍ୱ କ'ଣ। ଷଷ୍ଠରେ, ଆଜି ଭଳି ଦିନରେ କୁବେରଙ୍କୁ ସମସ୍ତ ଧନଧାନର ମାଲିକ ବି ବନାଯାଇଥିଲା। ସପ୍ତମରେ, ଏହି ଅକ୍ଷୟ ତୃତୀୟା ଦିନ ସୂର୍ଯ୍ୟଦେବ ଧର୍ମରାଜ ଯୁଧିଷ୍ଠିରଙ୍କୁ ଏକ ଅକ୍ଷୟ ପାତ୍ର ଦେଇଥିଲେ, ଯେଉଁ ପାତ୍ରରେ କି କେବେ ଅନ୍ନ ସରିବନି। ସେଥିପାଇଁ ଧର୍ମରାଜ ଯୁଧିଷ୍ଠିର ଏହି ଅକ୍ଷୟ ପାତ୍ର ନେଇକିନି ସମସ୍ତ ପ୍ରଜାମାନଙ୍କୁ ଅନ୍ନଦାନ କରୁଥିଲେ। ଅଷ୍ଟମ, ଆଜି ଭଳି ଦିନରେ ବ୍ୟାସଦେବ ମହାଭାରତର କଥା ନିଜ ମୁହଁରେ କହିବା ଆରମ୍ଭ କରିଥିଲେ ଓ ଗଣେଶଜୀ ଏହି ମହାଭାରତର ରଚନା ନିଜ ହାତରେ ଲେଖିବା ଆରମ୍ଭ କରିଥିଲେ। ସମସ୍ତ ଗାଈମାନଙ୍କର ମାତା କାମଧେନୁ। ଏହି କାମଧେନୁ ଗାଈଙ୍କର ଅନ୍ୟ ନାମ ହେଉଛି ସୁରଭି। ମାତା ସୁରଭି ଗାଈଙ୍କର ଉତ୍ପତ୍ତି ଆଜି ହୋଇଥିଲା। ସେହି ସୁରଭି ଗାଈଙ୍କ ଠାରୁ ସମସ୍ତ ଗୋମାତାର ଉତ୍ପନ୍ନ ହୋଇଛି। ଏହି ଅକ୍ଷୟ ତୃତୀୟା ଦିନରେ ହିଁ ମାତା ସୁରଭିଙ୍କର ଜନ୍ମ ହୋଇଥିଲା। ଦଶମରେ, ଆଜି ଦିନଠାରୁ, ମାନେ ଅକ୍ଷୟ ତୃତୀୟା ଦିନଠାରୁ 21 ଦିନ ପର୍ଯ୍ୟନ୍ତ ଭଗବାନ କୃଷ୍ଣଙ୍କୁ ଚନ୍ଦନର ଲେପ ଲଗାଯାଏ। କାହିଁକି ନା ବୈଶାଖ ମାସ ଅତ୍ୟନ୍ତ ଖରା। ସେଥିପାଇଁ ଭଗବାନଙ୍କୁ ଚନ୍ଦନର ଲେପ ଲଗାଇଲେ ଭଗବାନଙ୍କ ଦେହକୁ ଥଣ୍ଡା ମିଳିଥାଏ। ସେଥିପାଇଁ 21 ଦିନ ପର୍ଯ୍ୟନ୍ତ ଭଗବାନଙ୍କୁ ଚନ୍ଦନ ଲଗାଯାଏ ଓ ତାପରେ ଚନ୍ଦନ ପୂର୍ଣ୍ଣିମା ନୌକା ବିହାର କରି ଭଗବାନ କୃଷ୍ଣଙ୍କର ଚନ୍ଦନ ଯାତ୍ରା ସମାପ୍ତ ହୋଇଥାଏ। 11ରେ, ଆଜି ଦିନଠାରୁ, ମାନେ ଅକ୍ଷୟ ତୃତୀୟା ଦିନଠାରୁ ଚାରିଧାମର କବାଟ ମଧ୍ୟ ଖୋଲିଥାଏ। ଦେଖନ୍ତୁ, କେଦାରନାଥ, ବଦ୍ରିନାଥ, ୟମୁନେତ୍ରୀ ଓ ଗଙ୍ଗୋତ୍ରୀ, ଏହି ଚାରିଧାମର କବାଟ ଅକ୍ଷୟ ତୃତୀୟା ଦିନଠାରୁ ଖୋଲା ଯାଇଥାଏ। ତାହେଲେ ଭାବନ୍ତୁ, ଏହି ଅକ୍ଷୟ ତୃତୀୟା ଦିନଟି କେତେ ପବିତ୍ର। ଏଥିପାଇଁ ଏହାର ନାମ ଅକ୍ଷୟ ତୃତୀୟା, ଯେଉଁ ଦିନର କି କ୍ଷୟ ନାହିଁ। ଏହି ଦିନଟିର ମହତ୍ତ୍ୱ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣମାନଙ୍କୁ ଏହି ଅକ୍ଷୟ ତୃତୀୟା ଦିନଟିରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଓ ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ ଓ ସବୁ ସାଙ୍ଗସାଥିମାନଙ୍କୁ ମୋର ଅନେକ ସାରା ଭଲ ପାଇବା। ଯେଉଁମାନେ ଜାଣିନାହାନ୍ତି, ଆପଣମାନେ ଏହି ଭିଡ଼ିଓଟି ଯଥାସମ୍ଭବ ସେମାନଙ୍କୁ ସେୟାର କରନ୍ତୁ। ଆପଣ ସମସ୍ତଙ୍କୁ ଅକ୍ଷୟ ତୃତୀୟାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି, ଏହି ଅକ୍ଷୟ ତୃତୀୟା ଦିନଟି ଆପଣ ସମସ୍ତେ ଭକ୍ତିରେ କାଟନ୍ତୁ। ଏହି ଅକ୍ଷୟ ତୃତୀୟା ଦିନ ମନେ ରଖନ୍ତୁ, ଆପଣ ଯଦି କିଛି ଶାସ୍ତ୍ରୀୟ ଅପରାଧ କରୁଛନ୍ତି, କାହା ମନରେ ଦୁଃଖ ଦେଉଛନ୍ତି କି କଷ୍ଟ ଦେଉଛନ୍ତି, ଆପଣଙ୍କର ଏହି ପାପ ଅକ୍ଷୟ ହେଇକି ରହିବ, କେବେ ବି ଧୋଇବନି। ତେଣୁ ଅକ୍ଷୟ ତୃତୀୟା ଦିନ ଆପଣ ସାବଧାନ ହେଇକି ରୁହନ୍ତୁ। ଯଥାସମ୍ଭବ ଆପଣ ହରିନାମ ଗାନ କରନ୍ତୁ ଓ ଯଦି ପାରୁଛନ୍ତି, ସାଧୁ ସଙ୍ଗମାନଙ୍କର ଆଶ୍ରୟରେ ରୁହନ୍ତୁ। ଏହି ଅକ୍ଷୟ ତୃତୀୟା ଦିନ ଆପଣ ଯଥାସମ୍ଭବ ଦାନ, ଧର୍ମ, ଯଜ୍ଞ, ଦକ୍ଷିଣା ଆଦି ଦିଅନ୍ତୁ। ପାରୁଛନ୍ତି ଯଦି, ଆପଣ ପାଳୁତ ଭୋଜନ ଟିକେ ଦିଅନ୍ତୁ। ଆଖପାଖରେ ଯଦି ଛୋଟ ଛୋଟ କନ୍ୟା ଅଛନ୍ତି, କନ୍ୟାମାନଙ୍କୁ ଭୋଜନ ଖୁଆନ୍ତୁ। ବୃଦ୍ଧ ବ୍ୟକ୍ତିମାନଙ୍କୁ କିଛି ଦାନ ଧର୍ମ କରନ୍ତୁ। ଆପଣଙ୍କର ଏହି ଅକ୍ଷୟ ତୃତୀୟାର ଦାନଟି ଅକ୍ଷୟ ହେଇକିନି ରହିବ। ଏ ଦାନର ମୂଲ୍ୟ କେବେ ବି ଧୋଇବନି। ତୃତୀୟା ବିଷୟରେ ଜାଣିନାହାନ୍ତି, ଆପଣ ସେ ଭିଡ଼ିଓଟି ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଯେଉଁଥିପାଇଁ କି ଲୋକମାନେ ଜାଣିପାରନ୍ତୁ ଅକ୍ଷୟ ତୃତୀୟାର ମହତ୍ତ୍ୱ କ'ଣ ଆଉ ଅକ୍ଷୟ ତୃତୀୟା ଦିନ ଆମକୁ କ'ଣ କ'ଣ କରିବା ଦରକାର ହେବ। ଆଉ ଏକ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଆପଣ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଆପଣଙ୍କର ବହୁମୂଲ୍ୟ ସମୟ ଯେତେବେଳେ ଆପଣ ବଞ୍ଚଉଛନ୍ତି, ହରିନାମ ଗାନ କରନ୍ତୁ। ଜୟ ଜଗନ୍ନାଥ, ରାଧେ ରାଧେ।